ମୋର ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଯୁଷ୍ମତ୍ ଶବ୍ଦ ବିଷୟରେ ପଢ଼ିବାକୁ ଯାଉଛେ। ତେବେ ପ୍ରଥମେ ଆମେ ଏହା ଜାଣିବା, ଏହା ଉଭୟ ନବମ ଏବଂ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଉପାଦେୟ। ଯୁଷ୍ମତ୍ ଶବ୍ଦର ବ୍ୟବହାର ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ସାଧୁ ଗୋପାଳକୃଷ୍ଣ ପାଠରେ ହୋଇଛି ଏବଂ ନବମ ଶ୍ରେଣୀ ପିଲାଙ୍କର ପରୀକ୍ଷାରେ 10 ମାର୍କ ବ୍ୟାକରଣରୁ ଆସିବ, ଯାହା ଧାତୁ ଓ ଶବ୍ଦକୁ ନେଇ ଆସିବ। ଏଣୁ ଶବ୍ଦରେ ଯୁଷ୍ମତ୍ ଶବ୍ଦ ଏକ ଇମ୍ପୋର୍ଟାଣ୍ଟ ଶବ୍ଦ। ଏଣୁ ଆମେ ସଂସ୍କୃତ ଜାଣିବା ପାଇଁ ହେଲେ ଶବ୍ଦକୁ ନିହାତି ରୂପେ ନିଜ ଆୟତ୍ତକୁ ଆଣିବାକୁ ପଡ଼ିବ। ତେବେ ଯୁଷ୍ମ ଶବ୍ଦ କେଉଁଭଳି ଭାବରେ ପଢ଼ିଲେ ଆମକୁ ସହଜରେ ଆମେ ତାକୁ ଆୟତ୍ତକୁ ଆଣିପାରିବା, ସେଇଭଳି ଭାବରେ ମୁଁ ତୁମମାନଙ୍କୁ କିଛି ଧାରଣା ଦେଉଛି। ଯୁଷ୍ମତ୍ ଶବ୍ଦର ଅର୍ଥ ହେଉଛି ତୁମେ। ଯୁଷ୍ମତ୍ ଶବ୍ଦର ଅର୍ଥ ହେଉଛି ତୁମେ। ପ୍ରତ୍ୟେକ ଶବ୍ଦରେ ସାତୋଟି ବିଭକ୍ତି ଥାଏ ଏବଂ ତିନୋଟି ବଚନ ଥାଏ। ପ୍ରଥମା ବିଭକ୍ତି, ଦ୍ୱିତୀୟା ବିଭକ୍ତି, ତୃତୀୟା ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି, ସପ୍ତମୀ ବିଭକ୍ତି ଏବଂ ପ୍ରତ୍ୟେକ ବିଭକ୍ତି ତିନୋଟି ଲେଖାଏଁ ବଚନରେ ଅଛି, ଏକ ବଚନ, ଦୁଇ ବଚନ, ବହୁ ବଚନ। ମୁଁ ଯେଉଁଭଳି ଭାବରେ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବି, ତୁମେମାନେ ମଧ୍ୟ ସେହିଭଳି ଭାବରେ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିଲେ ଯୁଷ୍ମ ଶବ୍ଦକୁ ଆୟତ୍ତ କରିପାରିବ। ତ୍ୱମ୍, ଯୁବାମ୍, ଯୂୟମ୍, ତ୍ୱାମ୍, ତ୍ୱା, ଯୁବାମ୍, ବାମ୍, ଯୁଷ୍ମାନ୍, ବହ, त्वया, ଯୁବାଭ୍ୟାମ୍, ଯୁଷ୍ମାଭିः, ତୁଭ୍ୟಂ, ते, ଯୁବାଭ୍ୟାಂ, ବାମ୍, ଯୁଷ୍ମଭ୍ୟಂ, ବହ, त्वत्, ଯୁବାଭ୍ୟାಂ, ଯୁଷ୍ମତ୍, ତବ, ते, ଯୁବୟୋः, ବାମ୍, ଯୁଷ୍ମାକଂ, ବହ, त्वयि, ଯୁବୟୋः, ଯୁଷ୍ମାସୁ। ଏବେ ଏଥିରେ ପିଲାମାନେ ଆମେ ଦେଖ, ଦୁଇ ବଚନରେ ଆମକୁ ସହଜ ହୋଇଯିବ। ଯୁବାମ୍ ଯୁବାମ୍ ପ୍ରଥମା ବିଭକ୍ତି, ଦ୍ୱିତୀୟ ବିଭକ୍ତି, ଦୁଇ ବଚନ, ଯୁବାମ୍ ଯୁବାମ୍। ସେଇଭଳି ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଦୁଇ ବଚନ, ଯୁବାଭ୍ୟାମ୍ ଯୁବାଭ୍ୟାମ୍ ଯୁବାଭ୍ୟାମ୍। ସେଇଭଳି ଷଷ୍ଠୀ ବିଭକ୍ତି ଓ ସପ୍ତମୀ ବିଭକ୍ତି ଦୁଇ ବଚନ, ଯୁବୟୋଃ ଯୁବୟୋଃ। ଏବଂ ଏସବୁର ଅର୍ଥ ବୁଝିନେବା। ତ୍ୱମ୍ ତୁମେ, ଯୁବାମ୍ ତୁମେ ଦୁହେଁ, ଯୂୟମ୍ ତୁମେ ମାନେ, ତ୍ୱାମ୍ ତୁମକୁ, ତ୍ୱା, ତ୍ୱାମ୍ ବଦଳରେ ଆମେ ତ୍ୱାର ବ୍ୟବହାର କରିପାରିବା, କିନ୍ତୁ ଏହାର ବ୍ୟବହାର ବାକ୍ୟର ଆରମ୍ଭରେ ହେବ ନାହିଁ କି ସମ୍ବୋଧନ ପରେ ମଧ୍ୟ ହେବ ନାହିଁ। ଯୁବାମ୍ ତୁମ ଦୁହିଁଙ୍କୁ, ଯୁଷ୍ମାନ୍ ତୁମ୍ଭମାନଙ୍କୁ, ତ୍ୱୟା ତୁମ ଦ୍ୱାରା, ଯୁବାଭ୍ୟାମ୍ ତୁମ୍ଭ ଦୁହିଁଙ୍କ ଦ୍ୱାରା, ଯୁଷ୍ମାଭିः ତୁମ୍ଭମାନଙ୍କ ଦ୍ୱାରା, ତୁଭ୍ୟମ୍ ତୁମକୁ, ଯୁବାଭ୍ୟାମ୍ ତୁମ ଦୁହିଁଙ୍କୁ, ଯୁଷ୍ମଭ୍ୟମ୍ ତୁମ୍ଭମାନଙ୍କୁ, ତ୍ୱତ୍ ତୁମଠାରୁ, ଯୁବାଭ୍ୟାମ୍ ତୁମ୍ଭ ଦୁହିଁଙ୍କ ଠାରୁ, ଯୁଷ୍ମତ୍ ତୁମମାନଙ୍କ ଠାରୁ, ତବ ତୁମର, ଯୁବୟୋଃ ତୁମ ଦୁହିଁଙ୍କର, ଯୁଷ୍ମାକମ୍ ତୁମ୍ଭମାନଙ୍କର, ତ୍ୱୟି ଯୁବୟୋଃ, ତ୍ୱୟି ମାନେ ତୁମଠାରେ, ଯୁବୟୋଃ ତୁମ ଦୁହିଁଙ୍କ ଠାରେ, ଯୁଷ୍ମାସୁ ତୁମ୍ଭମାନଙ୍କ ଠାରେ। ତେବେ ଆମେ ଅର୍ଥ ଜାଣିଦେଲେ। ଆମେ ଆଗରୁ ଶବ୍ଦର ଅର୍ଥ ପଢ଼ିଥିଲେ। ଦ୍ୱିତୀୟ ବିଭକ୍ତିର ଚିହ୍ନ କୁ, କୁ ମାନଙ୍କୁ, ତୃତୀୟ ବିଭକ୍ତିର ଚିହ୍ନ ଦ୍ୱାରା, ଦୁଇ ବଚନରେ, ବହୁ ବଚନରେ। ସେଇଭଳି ଚତୁର୍ଥୀ ବିଭକ୍ତିର ଚିହ୍ନ ମଧ୍ୟ କୁ, ଙ୍କୁ ମାନଙ୍କୁ କହିଥିଲି। ପଞ୍ଚମ ବିଭକ୍ତିର ଚିହ୍ନ ରୁ, ଠାରୁ। ସେଇଭଳି ଷଷ୍ଠୀ ବିଭକ୍ତିର ର, ଦୁହିଁଙ୍କର, ମାନଙ୍କର, ସପ୍ତମୀ ବିଭକ୍ତିର ଠାରେ, ରେ, ଠାରେ, ମାନଙ୍କ ଠାରେ। ତେବେ ଆମେ ଯଦି ଚିହ୍ନକୁ ମନେ ରଖିଦେବା, ତେବେ ଆମକୁ ଅର୍ଥ ମନେ ରଖିବାକୁ ଅସୁବିଧା ହେବ ନାହିଁ। ପ୍ରତ୍ୟେକ ଶବ୍ଦରେ ସେଇ ଏକା ଭଳି ବିଭକ୍ତିର ଚିହ୍ନର ବ୍ୟବହାର ଦ୍ୱାରା ଆମେ ଅର୍ଥ ଜାଣିପାରିବା। ତେବେ ଯୁଷ୍ମ ଶବ୍ଦ ଯଦି ତୁମର ଅତି ସହଜରେ ମନେ ରଖିଦେବ, ତେବେ ଅସ୍ମତ୍ ଶବ୍ଦ ମଧ୍ୟ ତୁମ ପାଇଁ ଅତ୍ୟନ୍ତ ସହଜ ହେଇଯିବ। ନବମ ଶ୍ରେଣୀ ପିଲାଙ୍କ ପାଇଁ ପରୀକ୍ଷାରେ କେଉଁଭଳି ଭାବରେ କ୍ୱେଶ୍ଚିନ୍ ଆସିବ ନା ଯୁଷ୍ମ ଶବ୍ଦ ପ୍ରଥମା ବିଭକ୍ତି ଦ୍ୱିବଚନ ବୋଲେ ତମେମାନେ କ'ଣ ଲେଖିବ? ଯୁବାମ। ଯୁଷ୍ମ ଶବ୍ଦ ଷଷ୍ଠୀ ବିଭକ୍ତି ବହୁବଚନ, ଯୁଷ୍ମାକମ୍। ଏଇଭଳି ଭାବରେ କୋଶ୍ଚିନ୍ ଆସିଥିବ। ତ ତୁମେମାନେ ବିଭକ୍ତି ବଚନ ସହିତ ମନେ ରଖିବାକୁ ହେବ। ତେବେ ଆମେମାନେ ଆଉ ଥରେ ୟାକୁ ପଢ଼ି ନେବା। ତ୍ୱଂ ଯୁବାମ୍ ଯୂୟମ୍, ତ୍ୱାମ୍ ତ୍ୱା ଯୁବାମ୍ ବାମ୍ ଯୁଷ୍ମାନ୍ ବହ, त्वया ଯୁବାଭ୍ୟାಂ ଯୁଷ୍ମାଭିः, ତୁଭ୍ୟಂ ते ଯୁବାଭ୍ୟାಂ ବାମ୍ ଯୁଷ୍ମାଭ୍ୟାಂ ବହ, ତ୍ୱତ୍ ଯୁବାଭ୍ୟାಂ ଯୁଷ୍ମତ୍, ତବ ते ଯୁବୟୋः ବାମ୍ ଯୁଷ୍ମାକಂ ବହ, त्वयि ଯୁବୟୋः ଯୁଷ୍ମାସୁ। ତ ତୁମେମାନେ ଠିକ୍ ଏହିଭଳି ଭାବରେ ସ୍ପଷ୍ଟ ଉଚ୍ଚାରଣ କରି ପଢ଼ିବ। ମନେ ରହିଗଲା ପରେ ପ୍ରଥମେ କନସେପ୍ଟ ଲେଖିଦେବ, ଯେମିତିକି ଡାଇଗ୍ରାମ କାଟିଦେବ, ବିଭକ୍ତି ଲେଖିଦେବ, ଏକ ବଚନ, ଦୁଇ ବଚନ, ବହୁ ବଚନ ଲେଖିଦେବ ଏବଂ ତାପରେ ବହି ବନ୍ଦ କରିବ। ବନ୍ଦ କରି ଯାହା ମନେ ଅଛି ତାକୁ ଲେଖିବ। ଏଗେନ୍ ବହି ଖୋଲିବ, କରେକ୍ସନ୍ କରିବ, ଯାହା ଭୁଲ ଅଛି ତାକୁ ରାଉଣ୍ଡ ଅପ୍ କରିବ। ରାଉଣ୍ଡ ଅପ୍ କରିସାରିଲା ପରେ ତୁମେମାନେ ପୁଣି ବହି ଖୋଲିକି ପଢ଼ିବ। ଯେଉଁ ଜାଗାରେ ଭୁଲ ଅଛି ତାକୁ ଟିକେ ଅଧିକ ଗୁରୁତ୍ୱ ଦେଇକି ପଢ଼ିବ। ତାପରେ ଆଉ ଥରେ ଲେଖିବ। ଏହିଭଳି କରିବା ଦ୍ୱାରା ତୁମମାନଙ୍କର ଶବ୍ଦ ଅତି ସହଜରେ ମନେ ରହିପାରିବ। ତେବେ ଯୁଷ୍ମ ଶବ୍ଦ ବିଷୟରେ ଆମେ ଆଉ କିଛି ଜାଣିବା ଦରକାର। ଯୁଷ୍ମ ଶବ୍ଦରେ ସମ୍ବୋଧନର ବ୍ୟବହାର ନାହିଁ। ତ୍ୱା, ବାମ୍, ବହ, ତେ ଯେଉଁ ଏକ୍ସଟ୍ରା ପଦର ବ୍ୟବହାର ହେଇଛି, ସେ ଏକ୍ସଟ୍ରା ପଦର ବ୍ୟବହାର ବାକ୍ୟର ଆରମ୍ଭରେ ବା ସମ୍ବୋଧନ ପରେ ହୁଏ ନାହିଁ। ବାକ୍ୟରେ ଯୁଷ୍ମ ଶବ୍ଦ କର୍ତ୍ତା ହେଲେ ମଧ୍ୟମ ପୁରୁଷ କ୍ରିୟା ହୁଏ। ଯୁଷ୍ମ ଶବ୍ଦ କର୍ତ୍ତାବାଚକ। ତେବେ ଯୁଷ୍ମ ଶବ୍ଦର କର୍ତ୍ତା ହେଲେ କ'ଣ କର୍ତ୍ତା ହୁଏ ନା ତ୍ୱମ୍, ଯୁବାମ୍, ଯୂୟମ୍, ଏହି ପଦ ତିନୋଟି ପ୍ରାୟତଃ କର୍ତ୍ତା ହୁଏ। ଏହି ପଦ ତିନୋଟି କର୍ତ୍ତା ହେଲେ ଏକ ବଚନରେ ଏକ ବଚନ ମଧ୍ୟମ ପୁରୁଷର ହେବ, ଦୁଇ ବଚନରେ ଦୁଇ ବଚନ ମଧ୍ୟମ ପୁରୁଷର ହେବ, ବହୁ ବଚନରେ ବହୁ ବଚନ ମଧ୍ୟମ ପୁରୁଷର ହେବ। ଯଦି ମୋ ପାଠପଢ଼ା ତୁମମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିତ ରୂପେ ଲାଇକ୍ କରିବ ଏବଂ comments Dev. Thank you.